ସାଙ୍ଗମାନେ ଆଜି ହେଉଛି କାର୍ତ୍ତିକ ମାସର ପଞ୍ଚୁକ, ଯେଉଁଟାକି ଚତୁର୍ଥ ଦିନ ଆସି ହେଲାଣି। ଆଉ ଗୋଟେ ଦିନ ପରେ ଆମର ହେଉଛି କାର୍ତ୍ତିକ ମାସ ସରିଯିବ ଆଉ ପଞ୍ଚୁକ ବି। ତ ମୁଁ ମୋର ପ୍ରତ୍ୟେକ ଦିନ ପରିକା ଆଜି ବି ସେମିତି ସବୁ କାମଧନ୍ଦା ସାରିକି ଚାଲି ଆସିଲି ମୁରୁଜ ପକାଇବା ପାଇଁ। ତ ଭାବୁଥିଲି ମୁଁ ଆଜି କ'ଣ ବନେଇବି ତ ବହୁତ ଭାବିଲା ପରେ ହିଁ ଭାବିଲି କି ହେଉଛି ଶଙ୍ଖରେ ହିଁ ଜଗନ୍ନାଥ ବନେଇବି। ତ ସେଥିପାଇଁ ମୁଁ ରେଡ଼ି ହୋଇଗଲି ଆଉ ଏବେ ଷ୍ଟାର୍ଟ କରିଦେଲିଣି। ତ କେମିତି ଲାଗୁଛି ମୋତେ କହିବେ। ଯଦି ମୋ ଶଙ୍ଖରେ ଜଗନ୍ନାଥ ଯଦି ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ ଯେ ଆପଣମାନଙ୍କୁ କେମିତି ଲାଗୁଛି। ଫାଇନାଲି ବନେଇ ନେଲି। ଭାବିଲି କି ଖାଲି ଲାଗୁଛି ତ ତା ତଳକୁ କ'ଣ କରିବି, ତ ପଦ୍ମ ଫୁଲଟେ ହିଁ କରିଦେଲି। ଦେଖନ୍ତୁ କେମିତି ଲାଗୁଛି। ତ ଏବେ କଲର୍ ଦେବା ଆରମ୍ଭ କରିଦେଲି। କଲର୍ରେ କେମିତି ଲାଗୁଛି ଆପଣମାନେ କହିବେ। କାଲି ଜଗନ୍ନାଥଙ୍କ ମୁହଁ କରିଥିଲି ବ୍ଲାକ୍ ଆଉ ଅରେଞ୍ଜ କଲର୍ରେ। ତ ଆଜି ଭାବିଲି କି ବ୍ଲାକ୍ ଆଉ ୟେଲୋରେ ହିଁ କରିବି। ସବୁଦିନ ଗୋଟେ ପ୍ରକାରରେ କ'ଣ କରିବି, ତ ସେଥିପାଇଁ କି ହିଁ ଆଜି ୟେଲୋରେ ହିଁ କରିଦେଲି। ଶଙ୍ଖ ଯେହେତୁ ଧଳା ତ ସେଥିପାଇଁ କି ମୁଁ ଧଳା ହିଁ ପୁରା କମ୍ପ୍ଲିଟ୍ କରିଦେଉଛି। ଏବେ ଫୁଲରେ ବି କଲର୍ ଦେଇଦେଲି। କେମିତି ଲାଗୁଛି ସାଙ୍ଗମାନେ କହିବେ ପୁରା କମ୍ପ୍ଲିଟ୍ ହେଲା ପରେ। ସାଙ୍ଗମାନେ ଫୁଲଟି ତ କମ୍ପ୍ଲିଟ୍ କରିଦେଲି, ହେଲେ ଚଢ଼େଇ ମୋର ସବୁ କିଛି ବିଗାଡ଼ି ଦେଲା। ଏତେ କଷ୍ଟ କରିକିନା ବନେଇଲି ଯେ ଚଢ଼େଇ ଉଡ଼ି ଆସିକି ବସିଥିଲା ଆଉ ସବୁ ମୁରୁଜକୁ ମୋର ଖରାପ କରିଦେଲା। ଦେଖନ୍ତୁ କେମିତି ଲାଗୁଛି। ପରିଶ୍ରମ ସବୁ ମୋର ବୃଥା ହିଁ କରିଦେଲା। ଆମର କାଲି ଡଙ୍ଗା ଭସା ପାଇଁକି ଆମର ଡଙ୍ଗା ଆସିଯାଇଛି।